ପୁଣି ଏକ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି, ଯାହାକି ନିଜର ସ୍ତ୍ରୀକୁ ପିଟି ପିଟି ମାରିଦେଇଛି ଜଣେ ମଦୁଆ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣାର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର କୁସାଗୁମୁଡ଼ା ଥାନା ଅନ୍ତର୍ଗତ ଉମର ଗାଁରେ, ଯାହାକି ଗ୍ରାମର ବନମାଳୀ ଭତ୍ରା ତା ସ୍ତ୍ରୀ ବୁଦମତୀ ଭତ୍ରାକୁ ଏକ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କୌଣସି ଏକ ପାରିବାରିକ ଘଟଣାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସେହି ବଚସା ଉଗ୍ରରୂପ ଧାରଣ କରିବା ସହ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ବନମାଳୀ ଭତ୍ରା ତା ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୋଟେ ବଡ଼ ଲୋକକୁ ଡାକବା କେମିତି ହେଇଛି, ସେ ଆସିଲେ ଏକା ଦେଖିବ ବୋଲିକରି କହିବାକୁ ମୁଁ ଆସିଲି। ଆସିବାକୁ ଦେଖିଲି ଯେ ସତ ଘଟଣା, ସେ କାହିଁରେ କ'ଣ ହତ୍ୟା କରିଛି, ଗୋଟେ ଏଇଟା କେମିତି ହତ୍ୟା କରିଲୁ ବୋଲିକରି କହିବାକୁ ତାଙ୍କେ କହିଲେ ମୁଇଁ ବାଡ଼ରେ ମାରିଲି ବୋଲିକରି କହିଲେ ଟେଙ୍ଗାରେ। ଏଇଟା କ'ଣ ଆପଣ ଭାବୁଛନ୍ତି ହତ୍ୟାର କାରଣ କ'ଣ ଥିବ? କ'ଣ ତାଙ୍କେ ଦୁଇଜଣ ତ ଆଜ୍ଞା ମଦ ସବୁବେଳେ ପିଉଥିଲେ, ମାଇକି ନା ଅଣ୍ଡରା ଯାକ। ହେଲେ ରାତି କେତେବେଳେ କ'ଣ ହତ୍ୟା କରାଯାଇଛି? ରାତି ତ ମୁଇଁ ଶୁଣି ନାହିଁ ଆଜ୍ଞା, ସକାଳେ 6ଟା ବେଳେ ମୋତେ କବର ଦେବାକୁ ଆସିଲି। ସେପଟେ ପୂର୍ବରୁ ମଧ୍ୟ ଅନେକ ସମୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପରେ ଘଟଣା ସମ୍ବନ୍ଧରେ ଅଭିଯୋଗ ପାଇ କୁସାଗୁମୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀ ବନମାଳୀକୁ ଗିରଫ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଏଇ ଯେଉଁ ଆଜି ହତ୍ୟା ଯେଉଁ ହେଇଛି, ଏଠି ଆପଣ କ'ଣ ତା ଉପରେ ଜାଣିଲେ, କାହାକୁ ଖବର ଦେଲେ? ତାର ପୁଅ କହିବାରୁ ମୁଁ ଜାଣିଲି। ଆପଣ ପ୍ରଥମେ କାହାକୁ ଖବର ଦେଲେ? ସୋମବାର ମାଝିକୁ। ତାପରେ ସେ କ'ଣ ତାଙ୍କର ଘରର ଗଣ୍ଡଗୋଳ କ'ଣ? ତାଙ୍କର ଗଣ୍ଡଗୋଳ ମୁଁ କିଣାର ରାତି ବେଳେ କେମିତି ସମ୍ପର୍କ ଥିଲା କି ନଥିଲା କି ଏମିତି କରି ଆମେ ଜାଣିବୁ। ହେଲେ ଏଇଟା କେତେ ଦିନରୁ ଏମିତି କ'ଣ ଚାଲିଥିଲା ତାଙ୍କର? ଆଗରୁ ଚାଲିଥିଲା କି ଜାଣି ଆଜ୍ଞା ମୁଁ ଜାଣିନି। ଆଗରୁ ସେମିତି କ'ଣ ମାରାମାରି କରୁଛି? ମାରାମାରି କରିବାଟା ମିଶା କିଛି ମୁଁ ଜାଣିନି। ରାତିରେ କେତେବେଳେ କ'ଣ ମାରିଲା? ରାତିରେ କେତେଟା ବେଳେ ହେଲେ ଆମେ ତ ଶୋଇ ପଡ଼ିଲୁ, ସକାଳ ପାଇବାକୁ ତାର ପୁଅ କହିବାରୁ ଏକା ଆମେ ଜାଣିଲୁ। ତାଙ୍କର କେତେଟା କ'ଣ ପୁଅ ଝିଅ ଅଛନ୍ତି? ତାଙ୍କର ପୁଅ ଗୋଟିଏ ଆର ଗୋଟିଏ ଝିଅ ଅଛି। ବାହାରିଲେଣି? ବାହା ହେଇନାହାନ୍ତି। ତାର ପୁଅ କନିଆଟା ଧରି ଆସିଛି। ଆଉ ତାଙ୍କ ଝିଅ? ତାର ଝିଅ କଷାଗୁମଟା ଯାଇଛି, ତାଙ୍କେ ମିଶା ବାହା ହେଇନି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।